ଘୋଷଣା ଜୱାଦ। ସାଇକ୍ଲୋନ ଜୱାଦର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ସାମୁଦ୍ରିକ ଝଡ଼। 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଗାମୀ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା କିମ୍ବା ରାତିରେ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ବୈଠକ କରି ସାଇକ୍ଲୋନିକ୍ ଷ୍ଟର୍ମର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ IMD ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ସମ୍ଭାବ୍ୟ ବାତ୍ୟାର ସ୍ଥିତି ଓ ପ୍ରଭାବକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ବୈଠକ ପରେ ଶ୍ରୀ ମହାପାତ୍ର କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଜୱାଦ ଆସିଲେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ପବନ ହେବ। ପବନର ବେଗ ତାଠାରୁ ଆଉ ଅଧିକ ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି IMD DG ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ ତାହା ସ୍ପଷ୍ଟ ହୋଇନି। ଆଜି ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ରିଭ୍ୟୁ ମିଟିଂ ହୋଇଥିଲା। ଏଥିରେ ବର୍ତ୍ତମାନର ସ୍ଥିତି ଏବଂ ପୂର୍ବାନୁମାନ ନେଇକି ସମୀକ୍ଷା କରିଥିଲେ ଏବଂ ସେ ଅନୁସାରେ କ'ଣ ପଦକ୍ଷେପ ନିଆଯାଇଛି ରାଜ୍ୟସ୍ତରରେ ତାହା ମଧ୍ୟ ସେ ଆଲୋଚନା କରିଥିଲେ। ବର୍ତ୍ତମାନ ଯଦି ଆମର ସ୍ଥିତି ଦେଖିବେ ଯେ ବର୍ତ୍ତମାନ ଆଜି ସକାଳେ ଏହା ଗୋଟିଏ ୱେଲ୍ ମାର୍କ ଲୋ ପ୍ରେସର୍ ଏରିଆ ହିସାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଡିପ୍ରେସନ୍ରେ ପରିଣତ ହୋଇପାରେ ଏବଂ ଆସନ୍ତାକାଲି ସନ୍ଧ୍ୟା ପାଖାପାଖି ଏହା ଗୋଟିଏ ସାଇକ୍ଲୋନ୍ରେ ପରିଣତ ହୋଇପାରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 4 ତାରିଖ ସନ୍ଧ୍ୟା ବେଳକୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ନିକଟରେ ଯେଉଁ ସମୁଦ୍ର ରହିଛି ସେଇଠାରେ ଆସି ପହଞ୍ଚିବ। ତେଣୁ ଏହାର ପ୍ରଭାବରେ କାଲିଠାରୁ ସନ୍ଧ୍ୟାରୁ କାଲି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇପାରେ ଏବଂ ପବନ 3 ତାରିଖ ମଧ୍ୟରାତ୍ରି ପରେ ଧୀରେ ଧୀରେ ବଢ଼ିକି 45-55 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ 4 ତାରିଖ ଦିନ ଉପରଓଳି ସମୟରେ 70-80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗୋଷ୍ଠୀ 90 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବାହିତ ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର ଅନେକ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଶୁକ୍ରବାର ସନ୍ଧ୍ୟା କିମ୍ବା ମଧ୍ୟରାତ୍ରିରୁ ପବନ ହେବା ସହିତ ବର୍ଷା ହେବ। 4 ତାରିଖରେ ଉପକୂଳ ଓଡ଼ିଶାରେ ସର୍ବାଧିକ ପ୍ରଭାବ ସହ 4 ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 80-90 କିଲୋମିଟର ରହିବ ଏବଂ ଝଟକା ପବନ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁବାର ସମ୍ଭାବନା। ସବସିକ୍ୱେଣ୍ଟଲି ଇସ୍କା ମୁଭମେଣ୍ଟ ହମାରା ନର୍ଥ ଇଷ୍ଟ ୱାର୍ଡ ରହେଗା ଆର୍ ସବସିକ୍ୱେଣ୍ଟ 24 ଆୱାର୍ସ ମେ ସାଇକ୍ଲୋନିକ ଷ୍ଟର୍ମ ମେ ରୂପ ଲେନେ କା ଚାନ୍ସେସ୍ ହେ ଫିର ଇସ୍କା ମୁଭମେଣ୍ଟ ଅର୍ ବି ନର୍ଥ ଇଷ୍ଟ ୱାର୍ଡ ହି ରହେଗା ଆର୍ 4 ତାରିଖ ମର୍ଣ୍ଣିଂ ବା ସୁବେ ତକ୍ ଏ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଅଫ୍ ହମାରା ନର୍ଥ ଆନ୍ଧ୍ରପ୍ରଦେଶ ଆଣ୍ଡ ସାଉଥ ଓଡ଼ିଶା କୋଷ୍ଟ କା ପାସ୍ ମେ ଆନେ କା ଚାନ୍ସେସ୍ ହେ ଫିର ଫର୍ଦର ଇସ୍କା ମୁଭମେଣ୍ଟ ନର୍ଥ ନର୍ଥ ଇଷ୍ଟ ୱାର୍ଡ ହୋନେ କା ଚାନ୍ସେସ୍ ହେ ସାଇକ୍ଲୋନିକ ଷ୍ଟର୍ମ ଯା ହୋଗା ଆମର ଉସ୍କା ଲୋକେସନ ସେଣ୍ଟ୍ରାଲ ବେ ପର ରହେଗା ଆର୍ ଇସ୍କା ସାଇକ୍ଲୋନିକ ଷ୍ଟର୍ମ କା ରୂପ ମେ ଯୋ ସି ଏରିଆ ମେ ଆମର ହାଏଷ୍ଟ ୱିଣ୍ଡ ସ୍ପିଡ 90-100-110 ଗାଷ୍ଟିଂ ମେ ଯା ସକତେ ସି ଏରିଆ ମେ। ଏହା ପୂର୍ବରୁ ସାଇକ୍ଲୋନ ଜାଭେଦକୁ ଆଖିରେ ରଖି ରେଳବାଇ ପକ୍ଷରୁ 95 ଟ୍ରେନ୍କୁ ବାତିଲ କରାଯାଇଛି। ଏହା ସହିତ କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ନେତୃତ୍ୱରେ ନ୍ୟାସନାଲ ଡିଜାଷ୍ଟର କମିଟି ଏକ ବୈଠକ କରି ବାତ୍ୟା ମୁକାବିଲା ପାଇଁ ସମୀକ୍ଷା ବୈଠକ କରିବା ସହିତ ଲୋକମାନଙ୍କୁ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।